অগষ্টপাই নোৱাৰা গাইডলাইন ঘোষণা কৰি ৰাজ্য চৰকাৰ ৰাজ্যৰে সংক্ৰমণ কমি থৈ পূৰ্ব অপেক্ষা কটকনা আনি কোহল কৰাই এণিকি সাৰা ৰাজ্যৰে ৰাতি আঠটা পৰ্যন্ত দোকান খোলা ৰব ৰাতি আঠটাৰ সকাল ছাইট কৰ্ফু লাগু হ'ব কেৱল ভূৱনেশ্বৰ কটকীৰে চটডাউন জাৰি ৰব চিনেমা হল বাৰ ৰেস্ত মল খোলা মিলিছে অনুমতি সেইপৰি যাত্ৰা নাটক পচাশ প্ৰশত লোক চলি পাৰিব ଧାର୍ମିକ ପୀଠ ଖୋଲିବା ନେଇ ନିଷ୍ପତ୍ତି ନେବେ ଜିଲ୍ଲାପାଳ ସେହିପରି ରାଜ୍ୟ ଭିତରେ ବସ୍ ଚଳାଚଳ ଚାଲିଯିବ ସିଟିଂ କ୍ଷମତାରେ ଯାତ୍ରୀ ଯାତାୟତ କରିବେ ସେଭଳି ଜୀବନ ଜୀବିକା ସମନ୍ୱୟ ରଖି ରାଜ୍ୟ ସରକାର ଧୀରେ ଧୀରେ କଟକଣା କୋହଳ କରୁଥିବା ଏସ୍ଆର୍ସି କହିଛନ୍ତି ତରୁଣ ସାହୁ ପ୍ରତିନିଧି ବଲାଙ୍ଗୀର ଅଛନ୍ତି ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ତରୁଣଙ୍କ ପାଖକୁ ତରୁଣ ବଲାଙ୍ଗୀର ପାଇଁ ତ ସବୁ କୋହଳ କରିଦିଆଯାଇଛି ନା ତ ସଟ୍ଡାଉନ୍ ସପ୍ତାହନ୍ତ ସଟ୍ଡାଉନ୍ ମଧ୍ୟ ନାହିଁ

সতাইছ জিলাৰে কৰোনা সংখ্যা নগণ্য ৰ সামান্য ৰ পুড়ুচি তে কৰোনা কটকনা যিহেতু সামান্য ৰোঁ বা কৰোনা সংখ্যা সামান্য ৰোচি সেই দোকান বজাৰ খোলু হাট খোলু বজাৰ খোলু চপিং মল খোলু চিনেমা হল পঁচিছ পচাশ প্ৰশত কুকি খোলা অনুমতি দেকিবলৈ চৰকাৰ কাষকি ধাৰ্মিক অনুষ্ঠানক বা ধাৰ্মিক স্থল যিভাৱে ৰচি আমাৰ হৰিশংকৰ নৰসিংহনাথ বা সমল মন্দিৰ পাটনেশ্বৰী মন্দিৰ কাষকি খোলু ফলৰে যি ମନ୍ଦିର ବା ଏ ଧାର୍ମିକ ସ୍ଥଳ ଉପରେ ନିର୍ଭର କରୁଥିବା ପାଖାପାଖି ଶହ ଶହ ଲୋକ ତାଙ୍କର ଜୀବନ ଜୀବିକା ଗୋଟିଏ ପ୍ରକାର ଏବେ ଦୋଷ କିରେ ପଡ଼ିଛି କାହିଁକିନା ସେମାନେ ଦୁଇ ବର୍ଷ ହେଲା ଯେହେତୁ ମନ୍ଦିର ବନ୍ଦ ରହିଛି ତାଙ୍କର ବେପାର ବା ତାଙ୍କର ଯେଉଁ ଆୟ ସେଗୁଡାକ ବନ୍ଦ ହୋଇ ପଡିଛି ଫଳରେ ସେମାନେ ଏବେ ଦୁର୍ଦିନରେ ଜୀବନଯାପନ କରୁଛନ୍ତି ଏବଂ ଯଦି ଦେଖିବା ଯେହେତୁ ବଲାଙ୍ଗୀର ଜିଲ୍ଲାରେ ବିଶେଷ କରି ଯେତେବେଳେ ଲକଡାଉନ ଥିଲା ସେତେବେଳେ କରୋନା ବିଶେଷ ଭାବରେ ଯେହେତୁ ପଡୋଶୀ ରାଜ୍ୟରୁ ପ୍ରବାସୀ ଶ୍ରମିକ ମାନେ ଫେରୁଥିଲେ ସେତେବେଳେ ବଲାଙ୍ଗୀର ଜିଲ୍ଲା ପ୍ରତି ବିପଦ ସୃଷ୍ଟି ହୋଇଥିଲା ଏବଂ ସେତେବେଳେ ଲକ୍ଡାଉନ୍କୁ କଡ଼ାକଡ଼ି ପାଳନ କରାଯାଉଥିଲା ସେତେବେଳେ ଲୋକମାନେ ସ୍ୱତଃଛି ଏ ନେଇ ଆଶଙ୍କା କରାଯାଇପାରେ ଯେଉଁ କିଛି ଟିକକ କଟକଣା ମାନୁଥିଲ ଅମାନିଆ ସେମାନେ ଏବେ ଆଉ ମାନିବା ଭଳି ଅବସ୍ଥାରେ ନଥିବେ ତ ସେମାନଙ୍କୁ କେଉଁଭଳି ନିୟନ୍ତ୍ରଣ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ କିଛି ବ୍ଲୁପ୍ରିଣ୍ଟ କରିଛି ଜିଲ୍ଲା ପୋଲିସ ତରଫରୁ କିଛି କୁହାଯାଇଛି निहाती भाव में देखो जो एसआरसी प्रदीप जेना नुआ अगस्ट मसपी गाइडल जारी कर ठीक से दोकन बजार सब खुल जाए दोकान बजार खोलिया दोकान बजार असंख्य भिड़ देखा मिलूँ लोक मानारणत अधिकाश लोक मुहर में मास्क तो नहीं जदिक पार्टी पटी नाक तल को मास्क रखुचार और सामाजिक दूरता कूली जातु जो भी भाव मार्केट हजार हजार लोक एकाठी जमा होती सामाजिक दूरता को मानुन पर सबू को जिला प्रशासन देखुले କେଉଁଠି ନା କେଉଁଠି ତାଗିଦ୍ ବା ସଚେତନତା କରିବା ପାଇଁ ଉଦ୍ୟମ କରାଯାଉନାହିଁ କି ପୂର୍ବ ଭଳି ଯେଭଳି ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଥିଲା ବର୍ତ୍ତମାନ ତାହା ଜିଲ୍ଲା ପ୍ରଶାସନ ସୁପ୍ତ ପ୍ରାୟ କାହାକୁ ମଧ୍ୟ ଫାଇନ୍ ଆଦାୟ କରାଯାଉନାହିଁ ଏପରିକି ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ କେଉଁଠି ବି ପାଟ୍ରୋଲିଂ ମଧ୍ୟ କରାଯାଉନାହିଁ ତ ରାଜ୍ୟ ସରକାର ଛାଡ଼ି ଦେଇଛନ୍ତି ଲୋକମାନଙ୍କ ଉପରେ ଯେ ସେମାନେ ନିଜେ ହିଁ ସଚେତନ ରହିବେ ଏବଂ ସେମାନେ ନିଜେ ହିଁ କରୋନାରୁ ବର୍ତ୍ତିବା ପାଇଁ ରକ୍ଷା ପାଇବେ ତେବେ କିନ୍ତୁ ମାସକୁ ମାସ ଶେଷରେ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଏସ୍ଆର୍ସି କୋଭିଡ୍ ଗାଇଡଲାଇନ୍କୁ ନେଇକି ନୂଆ ଗାଇଡ୍ଲାଇନ୍ ଜାରି କରୁଛନ୍ତି अनेक दुकान को सेनेक दजारोहल करोहल है किं प्रकृति में लोक मैंने सचेतन अच्छा अनेक अमानिया अच्छा जो मैंने कि दुकान बजार व मार्केट जनगहली पूर्ण स्थान में बेफिकर हो बिना मास्क बुलूँ के और सामाजिक दूरता को मानु मानुन पर फल तृतीय लहर पूर्व ये गोटे विपद हो पारे बलांगीर जिला प्रति खूब शीघ्र बलांगीर जिला प्रशासन तरफ कॉविड गाइडल मानवापी सचेतन कराप कड़ाकड़ी पदकेप ना दरकार पूर्व भाई छोटे राजनीति आरम्भ होमानिया लोक हरकत हो पार्टी बहुत बहुत धन्यवाद तरुण साहू आम बलांगीर प्रतिनिधि पूरा अपडेट अपने